ନମସ୍କାର, ମୋ ନାଁ ଶୁଭାଶିଷ ପାଣିଗ୍ରାହୀ। ଆଜି ଆମେ କଥା ହେବା ଯେ ସୃଜନଶୀଳ କାମ ଯଥା ଗପ, ଗୀତ ବା ଚିତ୍ର କେଉଁ ଲାଇସେନ୍ସରେ ଇଣ୍ଟରନେଟ୍ରେ ଛାଡ଼ିବେ। ଆମେ ଏ ବିଷୟରେ କଥା ହେବା ଆଜି। ତା ଆଗରୁ ମୁଁ କହି ରଖେ ଯେ ସୃଜନଶୀଳ କାମ ବା ଗପ, ଗୀତ, ଫଟୋ ଆଜି ଆପଣ ଯେତେବେଳେ ତିଆରି କରୁଛନ୍ତି, ତାକୁ ଯେତେବେଳେ ଇଣ୍ଟରନେଟ୍ରେ ସେୟାର କରୁଛନ୍ତି, ସେଥିରେ ଅନେକ ସମୟରେ ଅନେକ ଦ୍ୱନ୍ଦ୍ୱ ରହୁଛି କପିରାଇଟ୍କୁ ନେଇକି। ତେଣୁ କପିରାଇଟ୍କୁ ନେଇକି ଯେତେବେଳେ ଏଇ ଦ୍ୱନ୍ଦ୍ୱ ଉପୁଜୁଛି, ତେବେ ଅନେକ ଲୋକ ଭାବୁଥିବେ ଯେ କପିରାଇଟ୍ କେମିତି ଆସିବ। ଯେତେବେଳେ ଆପଣ କିଛି ତିଆରି କରୁଛନ୍ତି, ଯେକୌଣସି ସୃଜନଶୀଳ କାମ, ସେତେବେଳେ ଆପେ ଆପେ କପିରାଇଟ୍ ସେଥିରେ ଲାଗିଯାଏ। ତା'ମାନେ ଯଦି ଆପଣ ଗୋଟେ ଛବି ଆଙ୍କିଲେ, ସେ ଛବିରେ କପିରାଇଟ୍ ଆପେ ଆପେ ଆପଣଙ୍କୁ ମିଳିଯିବ। ବା ଯଦି ଆପଣ ଗୋଟେ କବିତା ଲେଖିଲେ କି ଗପ ଲେଖିଲେ, ତା'ର କପିରାଇଟ୍ ଆପଣଙ୍କୁ ଆପେ ଆପେ ମିଳିଯିବ। ତା ପାଇଁ କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼େନି। ତେଣୁ ଅନେକ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ ଯେ ଆମେ ଯେତେବେଳେ ତାକୁ ସେୟାର କରିବା, ତାକୁ ଆଉ ଜଣେ କେମିତି ବ୍ୟବହାର କରିବ, ଆଉ ଯଦି ବ୍ୟବହାର କରିବ ଆମକୁ ସେ ଶ୍ରେୟ ଦେବ କି ନାହିଁ। ତେଣୁ ପ୍ରଥମେ କଥା ହେବା ଯେ କେଉଁ ଜିନିଷରେ କପିରାଇଟ୍ ଲାଗିପାରିବ ଆଉ କେଉଁ ଜିନିଷରେ ଲାଗିପାରିବ ନାହିଁ। ତେଣୁ ଧରନ୍ତୁ ଆପଣ ଗୋଟେ ନୂଆ କରିକି କବିତା ଲେଖିଲେ କି ଗପ ଲେଖିଲେ କି ଗୋଟେ ଲେଖା ଲେଖିଲେ ବା ଗୋଟେ ଛବି ଆଙ୍କିଲେ, ତାହେଲେ ସେଥିରେ ଯଦି ଆପଣଙ୍କର ସୃଜନଶୀଳତା ରହିଛି ଅଧିକ, ତାହେଲେ ସେଠି କପିରାଇଟ୍ ସେଥିରେ ଲାଗିବ। ଯଦି ଆପଣ ତାକୁ କାହାଠୁ କାହା ଦ୍ୱାରା ପ୍ରଭାବିତ ହୋଇକି ଲେଖିଛନ୍ତି, ଧରନ୍ତୁ ଗୋଟେ ଅନ୍ୟ ଭାଷାର ଗପ ତାକୁ ଆପଣ ଓଡ଼ିଆରେ ଅନୁବାଦ କଲେ, ସେଇଠି ହୁଏତ କପିରାଇଟ୍ ଲାଗି ନପାରେ, କାରଣ ମୂଳ ଗପର କପିରାଇଟ୍ ଯେଉଁ ଭାଷାରେ ଲେଖା ହେଇଥିବ ସେଥିରେ ଅଛି। ତେଣୁ ଇଏ ଗୋଟେ ଭାରି ଦ୍ୱନ୍ଦ୍ୱାତ୍ମକ ବିଷୟ ଯେ କପିରାଇଟ୍ କେଉଁଥିରେ ରହିବ କେଉଁଥିରେ ରହିବନି। ତଥାପି ମୋଟାମୋଟି ଭାବରେ ଯେଉଁଥିରେ ସୃଜନଶୀଳତା ରହିଛି ସେଥିରେ କପିରାଇଟ୍ ରହିବ, ଆଉ କପିରାଇଟ୍ ପାଇଁ କୌଣସି ଲାଇସେନ୍ସ ଦରକାର ନାହିଁ। ଅନେକ ସମୟରେ ଲୋକ କ'ଣ କରନ୍ତି, ଗୁଗୁଲରୁ ଖୋଜିକି କୌଣସି ଜିନିଷ ସେ ଫଟୋ ଗୁଡ଼ାକ ଆଣିକି ସେୟାର କରିଦିଅନ୍ତି। ଅଧିକାଂଶ ଫଟୋ ଯାହା ଆପଣ ଗୁଗୁଲରେ ଦେଖୁଛନ୍ତି ସେଗୁଡ଼ାକ ଆଉ କାହା ଦ୍ୱାରା କପିରାଇଟେଡ଼, ତେଣୁ ସେଥିରେ ଅସୁବିଧା ହେଉଛି କ'ଣ ନା କପିରାଇଟ୍ର ଉଲ୍ଲଂଘନ ହେଉଛି ଅନେକ ସମୟରେ। ତେଣୁ ଆଜି ଆମର ଆଲୋଚନାର ପ୍ରଥମ ବିଷୟ ହେଉଛି କପିରାଇଟ୍, ଯେ କପିରାଇଟ୍ କ'ଣ ଆଉ ତାକୁ କେମିତି ହାସଲ କରିବେ ସେଇଟା ଆପଣ ଜାଣିଲେ ଏବେ। ତାପରେ ଆମେ କଥା ହେବା ଯେ କପିରାଇଟ୍ର ବିକଳ୍ପ କ'ଣ, କପିରାଇଟ୍ ଦ୍ୱାରା ଅନେକ ଉପାଦେୟ ବିଷୟ ଲୋକଙ୍କ ପାଖରେ ପହଞ୍ଚି ପାରେନି, କାରଣ କପିରାଇଟ୍ ହେଉଛି ସବୁ ଜିନିଷକୁ ଜଣଙ୍କ ପାଖରେ ସ୍ୱତ୍ୱାଧିକାର ରହିଲେ ତାକୁ ଆଉ କେହି ତାଙ୍କ ବିନା ଅନୁମତିରେ ବ୍ୟବହାର କରିପାରିବେନି। ତେଣୁ ସେ ବିଷୟରେ ଆମେ ଆଉ ଟିକିଏ ସବିଶେଷ କଥା ହେବା। ତେବେ ତା ଆଗରୁ ଆଉ ଗୋଟେ ଜିନିଷ ଜାଣି ରଖିବା ଯେ କପିରାଇଟ୍ର ଆଉ ଗୋଟେ ବିକଳ୍ପ ହେଉଛି କ୍ରିଏଟିଭ୍ କମନ୍ସ ଲାଇସେନ୍ସ। କ୍ରିଏଟିଭ୍ କମନ୍ସ ଲାଇସେନ୍ସ ହେଉଛି ଗୋଟେ ପ୍ରକାର ଖୋଲା ଲାଇସେନ୍ସ, ତାଦ୍ୱାରା କପିରାଇଟ୍ର ସ୍ୱତ୍ୱାଧିକାରୀ ଯିଏ ତାଙ୍କ ପାଖରେ କପିରାଇଟ୍ ରହିବ, କିନ୍ତୁ ତାକୁ ବିଭିନ୍ନ ବାଟରେ ସିଏ ବାଣ୍ଟି ପାରିବେ। ତେଣୁ ଆମେ ସେ ବିଷୟରେ ଆଉ ଟିକିଏ ଅଧିକ କଥା ହେବା ଯେ କପିରାଇଟ୍ ଯେଉଁ କ୍ରିଏଟିଭ୍ କମନ୍ସ ଲାଇସେନ୍ସ ବ୍ୟବହାର କରିକି କେମିତି କରାଯାଇପାରିବ। ତେଣୁ କ୍ରିଏଟିଭ୍ କମନ୍ସ ଲାଇସେନ୍ସ 2001-2 ଆରମ୍ଭ ହେଲା ପ୍ରଥମେ, ଆଉ ଇଏ ହେଉଛି ଗୋଟେ କପିରାଇଟ୍ର ଗୋଟେ ପ୍ରକାର ବିକଳ୍ପ ଭଳିଆ, କିନ୍ତୁ କପିରାଇଟ୍ ଇଏ ବି ଗୋଟେ ପ୍ରକାର କପିରାଇଟ୍। କପିରାଇଟ୍ରେ ଲେଖା ହେଇଥାଏ ଯେ ଅଲ୍ ରାଇଟ୍ସ ରିଜର୍ଭଡ୍, ଏଥିରେ ଲେଖା ହେଇଥାଏ ଯେ ସମ୍ ରାଇଟ୍ସ ରିଜର୍ଭଡ୍। ତ କ୍ରିଏଟିଭ୍ କମନ୍ସ ବା CC ଲାଇସେନ୍ସ ଅନେକ ଲୋକ ଆଜିକାଲି ବ୍ୟବହାର କଲେଣି। ତେଣୁ ବିଭିନ୍ନ ପ୍ରକାର ସୃଜନଶୀଳ କାମ ଯଥା ଆପଣଙ୍କର ଲେଖା ହେଲା କିମ୍ବା ଗପ, କବିତା, ଚିତ୍ର, ଭିଡ଼ିଓ, ସିନେମା, ଏସବୁରେ କପିରାଇଟ୍ ପାଇଁ କ୍ରିଏଟିଭ୍ କମନ୍ସ ହେଉଛି ଗୋଟେ ପ୍ରକାର ବିକଳ୍ପ କପିରାଇଟ୍। ଆଉ କ୍ରିଏଟିଭ୍ କମନ୍ସର ଆଗରୁ ଆମେ ଜାଣି ରଖିବା ଯେ କପିରାଇଟ୍ କ'ଣ ନା, କପିରାଇଟ୍ ଦ୍ୱାରା ଜଣେ ସ୍ୱତ୍ୱାଧିକାରର ବିନା ଅନୁମତିରେ ବିତରଣ କରିପାରିବ ନାହିଁ, କୌଣସି ଜିନିଷକୁ ବାଣ୍ଟି ପାରିବ ନାହିଁ। ତେଣୁ ଆପଣ ଯେମିତି ଗୁଗୁଲର ଫଟୋ ବ୍ୟବହାର କରୁଛନ୍ତି ତାକୁ କରିପାରିବେ ନାହିଁ, ତାକୁ ଆପଣ ବ୍ୟବହାର ବି କରିପାରିବେ ନାହିଁ ତାଙ୍କ ବିନା ଅନୁମତିରେ। ତେଣୁ ସବୁ ଜାଗାରେ ଯେକୌଣସି ସେଇ ସମୟରେ ଆପଣ ଧରନ୍ତୁ ଗୁଗୁଲର ଗୋଟେ ଫଟୋ ଖୋଜିକି ବାହାର କରି ତାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଯିଏ ତିଆରି କରିଛନ୍ତି ତାଙ୍କର ଅନୁମତି ଦରକାର, ତେଣୁ ବ୍ୟବହାର କରିପାରିବେ ନାହିଁ। କପିରାଇଟ୍ ଲାଗିଥିଲେ ତାକୁ ଆପଣ ବଦଳେଇ ପାରିବେ ନାହିଁ, ଆଉ ବଦଳେଇକି ତାକୁ ଆଉ କେଉଁଠି ବ୍ୟବହାର କରିପାରିବେ ନାହିଁ, ତେଣୁ ସିଏ ହେଉଛି ଗୋଟେ ବଡ଼ ଅସୁବିଧା। ଅପରପକ୍ଷରେ କ୍ରିଏଟିଭ୍ କମନ୍ସରେ କ'ଣ ହେଇପାରିବ ନା,
ବିତରଣ ହୋଇପାରିବ, ତାକୁ ଆପଣ ବାଣ୍ଟି ପାରିବେ। ଆପଣ ଯଦି ଗୋଟେ କାମ ତିଆରି କଲେ ସେ କାମକୁ ଆଉ ଜଣେ ବିତରଣ କରିପାରିବ। ଦ୍ୱିତୀୟ ଜିନିଷ ହେଉଛି ତାକୁ ସେ ବ୍ୟବହାର କରିପାରିବ। ଆଉ ତୃତୀୟ ଜିନିଷ ହେଉଛି ତାକୁ ସେ ଯଦି ଚାହିଁବେ ବଦଳେଇକି ଆଉ ଥରେ ବ୍ୟବହାର କରିବା ପାଇଁ ତାହେଲେ ବି ସେ କାମ କରିପାରିବେ, ତେଣୁ ତାକୁ ବଦଳେଇ ପାରିବେ। ତେଣୁ ପରିବର୍ତ୍ତିତ ବ୍ୟବହାର ଅନୁମୋଦିତ କ୍ରିଏଟିଭ୍ କମନ୍ସ ଲାଇସେନ୍ସ ଭିତରେ। ତେଣୁ ଭାବନ୍ତୁ ଆପଣ ଗୋଟେ କବିତା ଲେଖିଲେ ବା ଗପ ଲେଖିଲେ ବା ଗୋଟେ ରଚନା ଲେଖିଲେ, ସେ ରଚନାର କିଛି ଅଂଶ ଜଣେ ଚାହୁଁଛି ବ୍ୟବହାର କରିବା ପାଇଁ, ସିଏ ଆପଣଙ୍କୁ ସତ୍ତାଧିକାର ଭାବେ ସତ୍ତାଧିକାରୀ ଆପଣଙ୍କୁ ଆପଣଙ୍କ ନାଁ ଉଲ୍ଲେଖ କରିକି ତାକୁ ବ୍ୟବହାର କରିପାରିବ। ସେଇଠି ପରିବର୍ତ୍ତିତ ବ୍ୟବହାର ହେଲା। ତେଣୁ ଏଇ ଯେଉଁ ରହିଲା କିଛି ଜିନିଷ, ତାପରେ ତା ଭିତରେ କିଛି ଅଲଗା ଅଲଗା ବିକଳ୍ପ ରହିଛି କ୍ରିଏଟିଭ୍ କମନ୍ସ ଭିତରେ। ପୁଣି ପ୍ରଥମ ହେଉଛି ଶେୟାର ଏଲାଇକ୍ ବା ନାଇଁ ପ୍ରଥମ ହେଉଛି ଆଟ୍ରିବ୍ୟୁସନ୍ ବା ଶ୍ରେୟ। ଶ୍ରେୟ ହେଲା ଯିଏ ଲେଖାଟି ପ୍ରଥମେ ଲେଖା ବା ଫଟୋ ବା କବିତା କି ଗପ ଯିଏ ପ୍ରଥମେ ତିଆରି କରିଛି ତାଙ୍କୁ ଶ୍ରେୟ ଦେଇକି ସବୁବେଳେ ତା'ର ଯେଉଁ ଡିରାଇଭେଟିଭ୍ କପି ବା ତା'ର ଯେଉଁ ଅଲଗା ସଂସ୍କରଣ ସେଥିରେ ଉଲ୍ଲେଖ କରାଯିବ। ଧରନ୍ତୁ ଆପଣ ଗୋଟେ କବିତା ଲେଖିଛନ୍ତି, ତାକୁ ତା'ର କିଛି ଅଂଶ ମୁଁ ବ୍ୟବହାର କଲି, ତେଣୁ ସେଇ ଅଂଶରେ ମୁଁ ଆପଣଙ୍କୁ ଶ୍ରେୟ ଦେଇକି ଲେଖିବି ଯେ ଅମୁକ ଲେଖକଙ୍କର ଅମୁକ କବିତାରୁ ଉଦ୍ଧୃତ ବୋଲି, ତେଣୁ ତାଙ୍କୁ ଶ୍ରେୟ ଦେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ଶେୟାର ଏଲାଇକ୍, ତା'ର ଅର୍ଥ ହେଉଛି ମୂଳ ଲାଇସେନ୍ସ ଯାହା ଥିବ ତା'ର ଯେଉଁ ପରିବର୍ତ୍ତିତ ସଂସ୍କରଣରେ ସେଇ ସମାନ ଲାଇସେନ୍ସ ରହିବ। ତେଣୁ ଭାବନ୍ତୁ ଆପଣ ମୂଳ ଲେଖା ଆପଣଙ୍କର ଧରନ୍ତୁ ଗୋଟେ କ୍ରିଏଟିଭ୍ କମନ୍ସର CC BY ନାମକ ଗୋଟେ ଲାଇସେନ୍ସରେ ଅଛି, ତେଣୁ ସେଥିରୁ ଯଦି ମୁଁ ଗୋଟେ ସଂସ୍କରଣ କାଢ଼ିଲି ତାହେଲେ ମୁଁ ସେଇ ସଂସ୍କରଣରେ ସେଇ CC BY ଦେବାକୁ ବାଧ୍ୟ। ତେଣୁ ଦ୍ୱିତୀୟ ଜିନିଷଟି ହେଉଛି ଶେୟାର ଏଲାଇକ୍। ତୃତୀୟ ହେଉଛି ଏଇଟା ବାଧ୍ୟତାମୂଳକ ନୁହେଁ, ଆପଣ ଯଦି ଚାହିଁବେ ତାକୁ ରଖିପାରିବେ ବା ଯଦି ନ ଚାହିଁବେ ତାହେଲେ ରଖିବା ଦରକାର ନାହିଁ। ତା'ର ନାଁ ହେଉଛି ଅଣଲାଭକାରୀ ବା ନନ୍ କମର୍ସିଆଲ। ନନ୍ କମର୍ସିଆଲ ଅର୍ଥ ହେଉଛି ଆପଣଙ୍କ କାମରୁ ଅନ୍ୟ କେହି ଲାଭଜନକ ଭାବରେ ଆପଣଙ୍କ କାମକୁ ବ୍ୟବହାର କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ଭାବନ୍ତୁ ଆପଣ ଗୋଟେ ରଚନା ଲେଖିଛନ୍ତି, ସେଇଟା ହେଉଛି 5000 ଶବ୍ଦର, ତେଣୁ ସେ ତାକୁ ଯଦି କିଏ ଲାଭଜନକ ଭାବରେ ବ୍ୟବହାର କଲା ତାହେଲେ ହୁଏତ ଆପଣଙ୍କର କ୍ଷତି ହୋଇପାରେ। ତେଣୁ ତାକୁ କିଏ ଲାଭଜନକ ଭାବରେ ବ୍ୟବହାର ନ କରିବ ଯେମିତି, ତା ପାଇଁ ଆପଣ ନନ୍ କମର୍ସିଆଲ ବା ଅଣଲାଭକାରୀ ଯେଉଁ ଅଛି ତାକୁ ବ୍ୟବହାର କରିପାରିବେ। ତାପରେ ହେଉଛି ତାକୁ କେହି ପରିବର୍ତ୍ତନ କରିପାରିବେ କି ନାହିଁ, ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ କାମକୁ କେହି ପରିବର୍ତ୍ତନ ନ କରିପାରନ୍ତୁ, ନନ୍ ଡେରାଇଭେଟିଭ୍ ତାକୁ କୁହାଯାଏ ଇଂରାଜୀରେ, ଯେ ତାକୁ ଆପଣ ଚାହୁଁଛନ୍ତି ଯଦି କିଏ ପରିବର୍ତ୍ତନ ନ କରନ୍ତୁ ତାହେଲେ ଆପଣ ରଖିପାରିବେ ଯେ ପରିବର୍ତ୍ତନ କେହି କରିପାରିବେ ନାହିଁ। ତେଣୁ ଏ ଥିଲା ଚାରିଟି ମୁଖ୍ୟ ଯେଉଁ ବିଷୟ ରହିଲା ହେଉଛି କ୍ରିଏଟିଭ୍ କମନ୍ସର। କ୍ରିଏଟିଭ୍ କମନ୍ସ ବ୍ୟବହାର କରିବେ କେମିତି, ତେଣୁ କ୍ରିଏଟିଭ୍ କମନ୍ସ ବ୍ୟବହାର କରିବା ପାଇଁ ଆମେ କ୍ରିଏଟିଭ୍ କମନ୍ସର ୱେବସାଇଟ୍କୁ ଯିବା। ସେଇଟା ହେଉଛି creativecommons.org। ତେଣୁ କ୍ରିଏଟିଭ୍ କମନ୍ସ ଓଆର୍ଜି ସାଇଟ୍କୁ ଗଲେ ଉପରେ ଆପଣ ଦେଖିପାରିବେ ଯେ ଶେୟାର ୟୋର୍ ୱାର୍କ, ତା ଉପରେ କ୍ଲିକ୍ କଲେ ତା'ର ସାଇଟ୍ ଖୋଲିବ। ସେଇଠି ଆପଣ ବାଛିପାରିବେ ଯେ ଆପଣଙ୍କ କାମକୁ ଆପଣ କେମିତି ବିତରଣ କରିବା ପାଇଁ ଚାହାନ୍ତି। ତେଣୁ ଧରନ୍ତୁ ଏଇଠି ଆପଣ ଦେଖିଲେ ଯେ ଗୋଟେ ଲାଇସେନ୍ସ ଆପଣ ବାଛିପାରିବେ, ଏଇଠି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲେ ଏଇଠି ଆପଣ ବାଛିପାରିବେ ଯେ ଆପଣ କି ପ୍ରକାର ଲାଇସେନ୍ସ ଚାହୁଁଛନ୍ତି। ତେଣୁ ପ୍ରଥମେ ହେଉଛି ଆପଣଙ୍କୁ ବିଭିନ୍ନ ପ୍ରକାର ଉଦାହରଣ ଦିଆହେଇଛି ଏଇଠି, ଯେ ଲାଇସେନ୍ସରେ ଆପଣଙ୍କ କାମକୁ ଆଉ କେହି ବ୍ୟବହାର କରୁ କି ନାହିଁ, ଆପଣ ଚାହୁଁଛନ୍ତି କି ନାହିଁ, ଯଦି ହଁ ତାହେଲେ ଏଇଠି ୟେସ୍ କରିବେ, ଯଦି ନା ତାହେଲେ ନୋ କରିବେ। ଆପଣ ତା'ର କମର୍ସିଆଲ ୟୁଜେସ୍ ଅଫ୍ ୟୋର୍ ୱାର୍କ, ଆପଣ ଚାହୁଁଛନ୍ତି କି ତା'ର କି ଲାଭଜନକ ଭାବରେ ତା'ର ବ୍ୟବହାର କରୁ ନା ନାହିଁ, ତାକୁ ଆପଣ ବାଛିପାରିବେ। ଯଦି ଆପଣ ବାଛିଲେ ଏଇ ଦୁଇଟା ତାହେଲେ ତଳେ ଯେଉଁ ଲାଇସେନ୍ସ ଅଛି ଏଇ ଲାଇସେନ୍ସ ଦେଖିବ। ଯଦି ଆପଣ କିଛି ବଦଳେଇଲେ, ଧରନ୍ତୁ ଆପଣ ମୁଁ ଏଇଠି ବଦଳେଇଲି ଯେ ହଁ କରିପାରିବେ, କିନ୍ତୁ ସେମାନେ ସେଇ ଏକା ଲାଇସେନ୍ସ ବଳରେ କରିପାରିବେ। ଧରନ୍ତୁ ମୁଁ CC BY SA ନାମକ ଲାଇସେନ୍ସରେ ମୋ କାମ ତିଆରି କରିଛି, ତାକୁ ଯଦି ବ୍ୟବହାର କରିକି ଆଉ କେହି ଅଲଗା କିଛି କାମ ତିଆରି କଲା ତାହେଲେ ସେ କାମଟି ମଧ୍ୟ ସେଇ CC BY SA ଲାଇସେନ୍ସରେ ବ୍ୟବହାର ହେବ। ତେଣୁ ବାଛିଲା ପରେ ତଳେ ଲାଇସେନ୍ସଟି ଦେଖିହେବ। ଆପଣ ଏଇ ଲାଇସେନ୍ସ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଏଇଠି ଧରନ୍ତୁ ରାଇଟ୍ କ୍ଲିକ୍ କରିକି ତାକୁ ଖୋଲିଲେ ଦେଖିପାରିବେ ଯେ ସେ ଲାଇସେନ୍ସ ବିଷୟରେ ବିଭିନ୍ନ ତଥ୍ୟ ରହିଛି ଏଠି। ତେଣୁ ଏଥିରେ ଆପଣ କ'ଣ କ'ଣ କରିପାରିବେ ଆଉ କ'ଣ କ'ଣ କରିପାରିବେ ନାହିଁ
ସବୁ ସବିଶେଷରେ ଲେଖା ହେଇଛି କପି ଆଣ୍ଡ ରିଡିଷ୍ଟ୍ରିବ୍ୟୁଟ୍ ଦ ମେଟେରିଆଲ୍ ଇନ୍ ଏନି ମିଡ଼ିୟମ୍ ଅର୍ ଫର୍ମାଟ୍, ରିମିକ୍ସ, ଟ୍ରାନ୍ସଫର୍ମ ଆଣ୍ଡ ବିଲ୍ଡ ଅପ୍ ଅନ୍ ଦି ମେଟେରିଆଲ୍ ଫର୍ ଏନି ପର୍ପସ୍ ଇଭିନ୍ କମର୍ସିଆଲ୍। ତେଣୁ ଏହାକୁ ଲାଭଜନକ ଭାବରେ ଏହାର ବ୍ୟବହାର କରାଯାଇପାରିବ। ତେଣୁ ଇଏ ଥିଲା ହେଉଛି ଆପଣଙ୍କର ଯେ ଏଇ ଲାଇସେନ୍ସକୁ କେମିତି ବ୍ୟବହାର କରାଯିବ। ତେଣୁ ଆପଣ ଯେଉଁ ଲାଇସେନ୍ସ ବାଛିଲେ ସେଇ ଲାଇସେନ୍ସକୁ ଆପଣ ଆପଣଙ୍କ ଲେଖା ତଳେ ଲେଖିପାରିବେ, ଯେ ଆପଣ ଗୋଟେ ଫଟୋ ସେୟାର କଲେ ସେଇଠି ତଳେ ଲେଖିପାରିବେ ଯେ ଏଇ ଫଟୋଟି ଅମୁକ ଲାଇସେନ୍ସରେ ସେୟାର ହେଲା ବୋଲି। ତେଣୁ ତାକୁ ଯିଏ ପଢ଼ିବ ସିଏ ତାକୁ ଜାଣିପାରିବ ଯେ ଏଇ ଲାଇସେନ୍ସଟି ଅମୁକ ଫର୍ମାଟ୍ରେ ଅଛି, ତାକୁ ଆମେ ତେଣୁ ସେଇଭଳି ବ୍ୟବହାର କରିବା। ତେଣୁ ଆଜି ଆମେ କଥା ହେଲେ ଯେ କପିରାଇଟ୍ କ'ଣ, କପିରାଇଟ୍ କାହାକୁ କୁହାଯାଏ, କପିରାଇଟ୍ର ପ୍ରକାରଭେଦ ବିଭିନ୍ନ ପ୍ରକାର, କ୍ରିଏଟିଭ୍ କମନ୍ସ କ'ଣ, ଆଉ ଲାଇସେନ୍ସ କେମିତି ବାଛିବେ। ତେଣୁ ୟା ଛଡ଼ା ଯଦି ଆପଣଙ୍କର ଅଲଗା କିଛି ପ୍ରଶ୍ନ ଥିବ ତାହେଲେ ସେ ପ୍ରଶ୍ନ ପଚାରିପାରିବେ। ପଚାରିବା ପାଇଁ ଆମକୁ ଟ୍ୱିଟର୍ରେ ପଚାରିପାରିବେ, ଟ୍ୱିଟର୍ର ଲିଙ୍କ୍ ହେଉଛି OFTN ORG, କିମ୍ବା ଯଦି ଫେସବୁକ୍ରେ ପଚାରିବା ପାଇଁ ଚାହୁଁଥିବେ ତାହେଲେ ଫେସବୁକ୍ର ଲିଙ୍କ୍ ହେଉଛି OFTN ORG। ଆଉ ଯଦି ଆମ ୱେବସାଇଟ୍କୁ ଯାଇକି ଜାଣିବା ପାଇଁ ଚାହୁଁଥିବେ ତାହେଲେ ଆମର ୱେବସାଇଟ୍ର ଠିକଣା ହେଉଛି DOFDN.org, ଆଉ ସେଠି ଆମକୁ ଯାଇକି ମଧ୍ୟ ପଚାରିପାରିବେ। ଏବେ ଦେଖିବା ଯେ କ'ଣ କ'ଣ ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆମର ଗୋଟେ ପ୍ରଶ୍ନ ଆସିଛି ଅରୂପ ଅଭିଷେକ, ତାଙ୍କର ପ୍ରଶ୍ନ ହେଉଛି, ନାଇଁ ତାଙ୍କର ପ୍ରଶ୍ନ କିଛି ନାହିଁ, ସେ କେବଳ ଲେଖିଛନ୍ତି ଯେ ହଉ ମୁଁ ଜଏନ୍ କରିବି। ତେଣୁ ଆପଣ ଯେଉଁମାନେ ଜଏନ୍ କଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସାଙ୍ଗରେ ଯୋଗ ଦେଇକି କେମିତି ସୃଜନଶୀଳ କାମ, ଗପ, ଗୀତ, ଚିତ୍ର, ଫଟୋ ବା ଲେଖା, ତାକୁ କେମିତି କେଉଁ ଲାଇସେନ୍ସରେ ଛାଡ଼ିବେ ତା ବିଷୟରେ ଆପଣ ଜାଣିଲେ। ଆଉ ଆଶା ଆପଣଙ୍କୁ ଏସବୁ ଭଲ ଲାଗିଥିବ, ଆଉ ଆମକୁ ପ୍ରଶ୍ନ ପଚାରିବେ। ମୋ ନାଁ ହେଉଛି ସୁଭାଶିଷ, ମୋତେ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ ଆପଣ ଆମର ଟ୍ୱିଟର୍ ହ୍ୟାଣ୍ଡେଲ୍ OFTN ORG ଯାଇକି ପଚାରିପାରିବେ, କିମ୍ବା ଯଦି ଫେସବୁକ୍ରେ ଯାଇକି ପଚାରିବା ପାଇଁ ଚାହୁଁଥିବେ ତାହେଲେ ଫେସବୁକ୍ରେ ଯାଇକି ମଧ୍ୟ ପଚାରିପାରିବେ। ଫେସବୁକ୍ରେ ଆମର ଆଡ୍ରେସ୍ ହେଉଛି OFTN ORG। ତେଣୁ ଆଶା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ଆଗକୁ ମଧ୍ୟ ଆମେ ଏଇଭଳି କାର୍ଯ୍ୟକ୍ରମ ରଖିବା ଯାହା ଆପଣମାନଙ୍କ କାମରେ ଆସିବ। ତେଣୁ ଅନେକ ଧନ୍ୟବାଦ, ନମସ୍କାର।